ସକାଳୁ ସକାଳୁ ଏତେ ବର୍ଷା ଯେ ବର୍ଷା କମିବାର ନାଁ ହିଁ ନାହିଁ। ନା କିଏ ଘରୁ ବାହାରି ହେଉଛି ନା କ'ଣ କାମ ବି ଦେଖନ୍ତୁ କରିହେଉଛି। ଏତେ ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରସେ ବର୍ଷା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ୱେଲକମ୍ ଟୁ ଆୱାର ମିନି ବ୍ଲଗ୍। ଆମର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଚିକେନ୍ ରେସିପି ପାଇଁ, ତ ଆଜି ଦେଶୀ ଚିକେନ୍ ବି ଆସିଛି। ତ ଚାଲନ୍ତୁ ଚିକେନ୍ର ଗୋଟେ ରେସିପି ବନେଇବା, ଦେଖିବା କ'ଣ କେମିତି କ'ଣ ହେଉଛି। ଏଠି ମୁଁ 1 kg ଦେଶୀ ଚିକେନ୍ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିକେନ୍ ନେବେ। ଦେନ୍ ସୋରିଷ ତେଲରେ ଆମେ ଯେହେତୁ ଚିକେନ୍ କରୁଛୁ, ତ ପିଆଜ, ଗୋଟା ମସଲା ସବୁ ପକାଇକି ତାକୁ ଭଲସେ ବ୍ରାଉନିଶ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ଦେନ୍ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଇଛି ଏଠି। ତାପରେ ତାକୁ ଟିକେ ଭଲସେ ଅଦା ରସୁଣ ପେଷ୍ଟ ଟିକେ ଭଲସେ ଭାଜିବେ, ସ୍ମେଲ୍ ଯେପର୍ଯ୍ୟନ୍ତ ନ ଯାଇଛି। ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ସବୁ ପକାଇକି ତାକୁ ଭଲସେ ମିକ୍ସ କରିଦେବେ। ଏବେ ମସଲାଟାକୁ ଭଲସେ ଆମେ କଷିଦେବା। ମସଲାଟାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ତ ଭଲସେ କଷି ହେଇଯାଇଥିବ ନା, ତ ଏଠି ମୁଁ ଟିକେ ପାଣି ଦେଇକି ଭଲସେ କଷିଦେଲି। ଦେନ୍ ତାପରେ ମୁଁ ଏଠି ଚିକେନ୍ ପକାଇଲି। ଦେନ୍ ଚିକେନ୍କୁ ଭଲସେ ପୁଣି କଷିବି, ସେ ତାପରେ ଭଲସେ କଷି ହେବ। ତାପରେ ଏଠି ତ ମୁଁ ତାକୁ ଭଲସେ ମିକ୍ସ କରିଦେଲି। ମସଲା ଏବେ ଭଲସେ ସେ କଷି ହେଇଗଲା। ଦେଖନ୍ତୁ କେମିତି ତେଲ ବି ବାହାରି ଯାଇଛି। ତାପରେ ମୁଁ ଏଠି ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିକି ସେ ଟିକେ ବଏଲ୍ ହେଇଗଲା। ତାପରେ ଚିକେନ୍ ଆମର ରେଡ଼ି। ତ ମୁଁ ଆଶା କରୁଛି ଆପଣ ଏଇ ଚିକେନ୍ ରେସିପିଟିକୁ ନିଶ୍ଚୟ ଘରେ ବନେଇବେ, ଟ୍ରାଏ କରିବେ। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ ଆମର ଆଉ କେମିତି କ'ଣ ରେସିପି ଦରକାର କି କ'ଣ ସେଇଟା ବି ଜଣାଇବେ, ନିଶ୍ଚୟ କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।